ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଯାଇଥିଲି ମାମୁଁ ଘରକୁ। ମାଇଁ ଦେଇଥିଲା ତାଳ, ତ ତାଳ ଆଣିକି ପିଠା କରିଦେଲି। ପିଠା କରିକି ସାରକୁ ଖାଇବାକୁ ଦେଇଦେଲି। ତ ଆସନ୍ତୁ ଦେଖିବା ତାଳ ପିଠା କେମିତି ବନେଇଛି। ଆପଣମାନଙ୍କୁ ଲିଟିଲ୍ ଲାଇଫଷ୍ଟାଇଲ ଆଣ୍ଡ କିଚେନକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆସନ୍ତୁ ଦେଖିବା ମୁଁ ତାଳ ପିଠା କେମିତି ତିଆରି କରିଛି। ଫାଷ୍ଟ ଆମେ ତାଳକୁ ଭଲ ଭାବରେ ଧୋଇଦବା। ଧୋଇ ସାରିକି ସେଥିରୁ ମୁଁ ଚୋପା ଛଡେଇ ଦେଲି। ଚୋପା ଛଡେଇ ସାରିଲା ପରେ ସେଥିରେ ପାଣି ପକେଇ ତାକୁ ଚକଟି ଦବା। ତ ମୁଁ ଯେମିତି ଚକୁଟିଛି, ଆପଣମାନେ ସେମିତି ବି ଚକୁଡ଼ିବେ। ତା ଭଲ ଭାବରେ ପାଣି ପକେଇ ଚକୁଟି ଦେଲେ ସେ ନରମ ହେଇଯିବ। ସେଥିରୁ ମଣ୍ଡ ବାହାର କରିବା ପାଇଁ ଆମକୁ ସୁବିଧା ହବ। ତ ଏବେ ଚାଲନ୍ତୁ, ତାଳରୁ ଆମେ ମଣ୍ଡ ବାହାର କରିବା। ତ କେହି କେହି ପନିକିରେ ତାଳ ମଣ୍ଡ ବାହାର କରନ୍ତି, ଆଉ କେହି ପାଛିଆରେ ବି ମଣ୍ଡ ବାହାର କରନ୍ତି। ତ ମତେ ପନିକିରେ ତାଳ ମଣ୍ଡ ବାହାର କରିବା ଆସେ, ପାଛିଆରେ ବି ଆସେନି। ତ ମୁଁ ଏମିତି ଗ୍ରେଟର ସାହାଯ୍ୟରେ ତାଳକୁ କୋରିଦେଲି। କୋରିବା ଫଳରେ ତା ଭିତରୁ ମଣ୍ଡ ବାହାରିଯିବ। ଆଉ ହଁ, ଏଇଥିରେ ଯୋଉ ମଣ୍ଡଟା ବାହାରିବ, ସେଥିରେ ତାଳର ଏତେ ଚୁଟି ରହେ ନା। ତ ତାଳରେ ମୁଁ ମୋର ଏବେ ସବୁ ମଣ୍ଡ ବାହାରିବା ସରିଗଲା। ତ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଉପରେ ମୁଁ ସେ ମଣ୍ଡକୁ ଗୋଟେ ପ୍ୟାନରେ ବସେଇକି ଫୁଟେଇ ଦେଲି। ଫୁଟେଇ ସାରିଲା ପରେ ତାକୁ ଥଣ୍ଡା କରିଦେଲି। ଆଣଟି ଥଣ୍ଡା ହେଇଗଲା ପରେ ସେଥିରେ ସୁଜି ମିଶେଇ ଦେଲି ଆଉ ଆବଶ୍ୟକ ଅନୁସାରେ ଚିନି, ଲୁଣ ମଧ୍ୟ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇକି 15 ମିନିଟ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ତ 15 ମିନିଟ ଗଲା ପରେ ମୁଁ ଏଠି ଗୋଟେ ଇଟଲି ଛାଞ୍ଚ ନେଇ ଆସିଲି। ତ ଛାଞ୍ଚରେ କିଛି ତେଲ, ଛାଞ୍ଚରେ ତେଲ ଦେଇ ସେଥିରେ ତାଳ ଆଣକୁ ଦେଇଦେଲି। ତାଳ ଆଣଟିକୁ ଦେଇ ସାରିଲା ପରେ ଇଟଲି ଛାଞ୍ଚ ଭିତରେ ରଖିଦେଲି ଆଉ ଇଟଲି ଛାଞ୍ଚକୁ 10ରୁ 15 ମିନିଟ ଢାଙ୍କିକି ବସେଇ ଦେଇଥିଲି। ତ ଏବେ ଆସନ୍ତୁ ଚେକ୍ କରିବା, ଆମର ଇଟଲି ପିଠାଟି ହେଇଯାଇଛି। ତ ମୁଁ ଏମିତି ଛୁରୀ ସାହାଯ୍ୟରେ ଆଗେ ଟିକେ ହାଲକା ବାହାର କରିଦେଲି, ତାପରେ ତାକୁ ହାତରେ ଖୋଲିଦେଲି। ହଁ, ଇଟଲି ପିଠାଟା ଏତେ ନରମ ହେଇଥିଲା, ଖାଇବା ପାଇଁ ବି ବହୁତ ନରମ ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆଉ ହଁ, ଆପଣ ମାନେ ଏଥିରେ ନଡିଆ ବି ଦେଇପାରିବେ। ମୁଁ ନଡିଆ ଦେବା ପାଇଁ ଭୁଲି ଯାଇଛି। ଏଥିରେ ନଡିଆ ଦେଇକି ଖାଇଲେ ବି ଆହୁରି ଟେଷ୍ଟ ବଢିଆ ଲାଗିବ। ମୋର ଏବେ ପ୍ରସ୍ତୁତ ହେଇଗଲା ତାଳ ଇଟଲି। ଚାଲ, ଏବେ ପଣ୍ଡା ବାବୁ ଖାଇବାକୁ ଦେବା। ଦେଖନ୍ତୁ କେତେ ନରମ ହେଇଛି। ପଣ୍ଡା ବାବୁ ଖାଇବାକୁ କହିଲି ଯେମିତି, ପଣ୍ଡା ବାବୁ କହିଲେ, "ତରକାରୀ କଣ ହେଇଛି? ତାଳ ପିଠାରେ କିଏ ତରକାରୀ ଖାଏ?" ଆପଣ ମାନେ ଜାଣିଛନ୍ତି, ମୁଁ ଟମାଟୋକୁ ଏମିତି ଚକୁଡିକି ରସୁଣ ଦେଇକି ପଣ୍ଡା ବାବୁକୁ ଖାଇବାକୁ ଦେଇଦେଲି।